ଅରିନ୍ଦମ ବାବୁ, ଏଇ ଯୋଉ ପ୍ରୟାସ ଆପଣ କହୁଛନ୍ତି ସେମାନେ କରିଛନ୍ତି, ଏ ପ୍ରୟାସ ନେତାମାନେ କରିଥିଲେ ନା ଅଫିସର ମାନେ କରିଥିଲେ? ବର୍ଷ ବର୍ଷ ଧରି ସେ ଅଫିସର ସେଠି ରହିଛନ୍ତି, ତାଙ୍କ ଚେର ଲାଗିଗଲାଣି। କିଏ 7 ବର୍ଷ ରହିଲାଣି, କିଏ 5 ବର୍ଷ ରହିଲାଣି। ସେ entire system has to change. କେଉଁ ଆକାଉଣ୍ଟସ ଅଫିସର ହଉ, ବଡ ବାବୁ ହଉ, ତାଙ୍କର ଟ୍ରାନ୍ସଫର ପୋଷ୍ଟିଂ ଏପର୍ଯ୍ୟନ୍ତ ହେଇନାହିଁ ସରକାର ବଦଳିଲା ପରେ। ତେଣୁ ତାଙ୍କ ସମ୍ପର୍କ ବର୍ଷ ବର୍ଷ ଧରି ସେ ଚେୟାରମ୍ୟାନ ସାଙ୍ଗରେ, ତାଙ୍କ ସମ୍ପର୍କ ସରପଞ୍ଚ ସାଙ୍ଗରେ, ତାଙ୍କ ସମ୍ପର୍କ ଏମଏଲଏ ମନ୍ତ୍ରୀଙ୍କ ସାଙ୍ଗରେ। ତେଣୁ ସେ ସିଷ୍ଟମଟା ସୁସମ୍ପର୍କରେ ଆଜ ଇଟ୍ is maintain ହେଇକି ଅଛି। ଚାଲିଛି। ଠିକ ଅଛି ଅରିନ୍ଦମ ବାବୁ, ଏଠି ପ୍ରଶ୍ନ ଉଠିବନି କି ଭାରତୀୟ ଜନତା ପାର୍ଟି 2 ବର୍ଷ ଧରି ସରକାରକୁ ଆସିଲାଣି, ଅଫିସର ମାନେ କଣ ଏବେ ବି ବିଜୁ ଜନତା ଦଳ କବ୍ଜାରେ ରହିଛନ୍ତି? ଯାହାଙ୍କ ପାଖରେ ପାୱାର ନାହିଁ, ଯାହାଙ୍କର ସଂଗଠନ ଭୁଷୁଡିବାକୁ ଆରମ୍ଭ କଲାଣି, କୁହାଯାଉଛି ଜଣେ ସେଠି ରାଜା ସ୍ୱାଇଁ ଅଛନ୍ତି, ତାଙ୍କର ବି ସଂଗଠନ ସାଇଡରୁ ଭାରତୀୟ ଜନତା ପାର୍ଟି ନବା ପାଇଁ ଚେଷ୍ଟା କଲାଣି। ସେମିତି ହାରିବା ପାଇଁ ଯାଉଥିବା ବା ହାରିଥିବା ନେତାମାନଙ୍କ ପାଖରେ ସେ ଅଫିସର ମାନେ କଣ ବନ୍ଧା ପଡିଛନ୍ତି? ପାୱାର ମାନେ କ'ଣ? ପାୱାର ତ ମାନେ ସିଷ୍ଟମ। ସିଷ୍ଟମଟା ପୁରା ଅଛି ଏବେ ତାଙ୍କ କବଳରେ। ଏବେ ପର୍ଯ୍ୟନ୍ତ ବି ସିଷ୍ଟମଟା, ଯେହେତୁ ସେମାନେ ବହୁତ ବର୍ଷ ରହିଗଲେଣି, ସମ୍ପର୍କରେ ଚାଲେ ଏଟା। କାହାର କାହା ସହ ଭଲ, କିଏ କୋଉ ଅଫିସରକୁ ପୋଷ୍ଟିଂ ସେଠି ଦେଇଥିଲା, ତେଣୁ ତାଙ୍କର ଲୟାଲିଟି ରହିଛି ନା। ଏବେ ଆମେ ଉପର ଉପର ଅଫିସର ବଦଳି ଗଲେ କଣ ହବ? ଯେଉଁ ଅଫିସର ମାନେ ତଳ ସ୍ତରରେ କାମ କରନ୍ତି, ବିଡିଓ, ଏବିଡିଓ, ସେମାନେ ସରକାରୀ ଦଳ ପାଇଁ କାମ କରିବା କଥା, ସରକାରଙ୍କ ପାଇଁ କାମ କରିବା କଥା ନା କୌଣସି ଦଳର ବିଶେଷ ଭାବରେ କାର୍ଯ୍ୟ କରିବା କଥା ବୋଲି ଆପଣ ଭାବନ୍ତି? ସେମାନେ ନିରପେକ୍ଷ ହେଇକି କାମ କରିବା କଥା, ଲୋକଙ୍କ ପାଇଁ କାମ କରିବା କଥା, ଦଳୀୟ କାମ ନୁହେଁ। ଲୋକଙ୍କ ଯୋଉମାନେ ରହୁଛନ୍ତି ଗରିବ ଗୁରୁବା ଲୋକ, ତାଙ୍କର କାମ ପାଇଁ ସେମାନେ ଅଛନ୍ତି। କିନ୍ତୁ ସେଠି ଡିଫରେନ୍ସ ହେଇଯାଉଛି। ସେମାନେ ଚାଲିଛନ୍ତି ଅଧା ଅଫିସର, ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯୋଉମାନେ ସବୁ ଅଛନ୍ତି, ପିଓ ଯୋଉମାନେ ଅଛନ୍ତି ବା ଭିଲେଜ ଲେଭେଲ ୱାର୍କର୍ସ ଯୋଉମାନେ ଆଗରୁ ଥିଲେ, ଏବେ ପିଓ ହେଇଯାଇଛନ୍ତି, ସେମାନେ କୁଆଡେ ଯାଆନ୍ତିନି କି ଆସନ୍ତିନି। ସେମାନେ ଡିପେଣ୍ଡେଣ୍ଟ ସରପଞ୍ଚ ଉପରେ, ଯୋଉମାନେ କି ବିଜୁ ଜନତା ଦଳର। ତାଙ୍କର ସମ୍ପର୍କ ଅଛି, ତାଙ୍କ କଷ୍ଟ କମ ହବ ବୋଲି ସେ ସରପଞ୍ଚ ମାଧ୍ୟମରେ ସବୁ କରିଦିଅନ୍ତି। ସରପଞ୍ଚ ସେ ଯାଆନ୍ତିନି କୁଆଡେ। ସରପଞ୍ଚ କହିଲା ୟାକୁ ଭତ୍ତା ଦିଅ, ସେ ଦେଲେ। ୟାକୁ ଘର ଦିଅ, ସେ ଦେଲେ। ୟାକୁ କାଟ, ସେ କାଟିଲେ। ସୋ ୱାନ୍ ସାଇଡେଡ କାମ ଏବେ ବି ଇଣ୍ଟରନାଲି ହଉଛି। ଅରିନ୍ଦମ ବାବୁ, ଆପଣ ରାଜନୀତିକୁ ଭଲ ଭାବରେ ବୁଝିଲେଣି ବୋଲି ଆମକୁ ଦିଶୁଛି, କାରଣ ଆପଣ ଫିଲ୍ଡରେ ରହୁଛନ୍ତି। ମୁଁ ଦେଖୁଛି ଯେ ବାରମ୍ବାର ଭିଡିଓ ଆସୁଛି ଯେ ଆପଣ କୌଣସି ସେଲିବ୍ରିଟି ଭଳିଆ ଯାଇକିରି ଗାଡି ଭିତରେ ବସୁନାହାନ୍ତି, ଏସିରେ ବସୁନାହାନ୍ତି, ଆପଣ ଜନତାଙ୍କ ଭିତରେ ଦେଖିବା ପାଇଁ ମିଳୁଛନ୍ତି, ପତାକା ଧରିକି ଚାଲୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ମୁଁ ଏଥିରେ ଏଗ୍ରି। ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସରକାର ଯେତେବେଳେ ପରିବର୍ତ୍ତନ ହେଇଛି, 2 ବର୍ଷ ହେଇସାରିଲାଣି, ଟାଙ୍ଗି ବ୍ଲକରେ ଏମିତି ଗୋଟେ ଘଟଣା ଆସୁଛି ଆଉ ଆପଣ ସେଠି କହୁଛନ୍ତି ଯେ ଆପଣ କାହାକୁ ପିସି ଦଉଛନ୍ତି, ଦି ଜଣ ନେତାଙ୍କର ନାଁ ନଉଛନ୍ତି। ପିସି ନବାର କିଛି ସେମିତି ପ୍ରମାଣ କିମ୍ବା ଦବାର ପ୍ରମାଣ ଅଛି ନା ରାଗିକିରି ଆପଣଙ୍କ ମୁହଁରୁ ବାହାରିଗଲା ଅରିନ୍ଦମ ବାବୁ? ନାଇଁ, ବାହାରିବାର କିଛି କଥା ନାହିଁ। ଏଟା ପ୍ରଶ୍ନ ଥିଲା। କିଛି ରାଗିକି ବାହାରୁନି କି ପ୍ରମାଣ ବି କିଛି ନାହିଁ। କିନ୍ତୁ ଆମର କ୍ୱେଶ୍ଚିନ୍ କରିବାର ଅଧିକାର ଅଛି। ଅରିନ୍ଦମ ବାବୁ, 2019 ମସିହା ପରେ ଗୋଟିଏ ତର୍କ ବାରମ୍ବାର ଆରମ୍ଭ ହେଲା। ମୁଁ ଭାବୁଛି ଆଜି ସେଇ ତର୍କର ଉତ୍ତର ଆପଣ ଦେବେ, କାରଣ ଆପଣ ସେମିତି ଗୋଟେ ଜିନିଷକୁ ସାମ୍ନା କରିଛନ୍ତି। ଅରିନ୍ଦମ ବାବୁ, ନେତା ବଡ ନା ବାବୁ ବଡ? ଦେଖନ୍ତୁ, ନେତା ବଡ ନୁହେଁ କି ବାବୁ ବଡ ନୁହେଁ। ସମସ୍ତେ ହେଲେ ସେବକ। ସମସ୍ତେ ଲୋକ ବଡ। ଲୋକଙ୍କ ସମସ୍ୟା, ଲୋକଙ୍କ କାମ ହବା ଦରକାର, ଏଟା ହଉଛି ମୋର ମତ। ଆମେ ଯୋଉ ଜିନିଷ ପାଇଁ ଅଛୁ, ସାଇଡ ବାଇ ସାଇଡ ନେମ୍ ହବ, ଫେମ୍ ହବ ସିଏ, but that is secondary. Primary is ଯେ ଆମେ ଲୋକଙ୍କ କାମ। ଲୋକଙ୍କ ସେବାରେ ଅଛୁ। ଲୋକଙ୍କ କାମ କରିକି ସାଇଡ ବାଇ ସାଇଡ ଯାହା ଆସିବ, you may enjoy it, କି ସେଟା ହବା ଦରକାର। ଲୋକ ବଡ। ଠିକ ଅଛି, ଲୋକ ବଡ, ନେତା ଆଉ ବାବୁ ସମାନ୍ତରାଳରେ ରହିବେ। ଠିକ ଅଛି ଅରିନ୍ଦମ ବାବୁ। ବାବୁ ମାନେ କଣ? Public servant. Public servant ମାନେ ଟୁ ସର୍ଭ ଦ ପବ୍ଲିକ। ପବ୍ଲିକ ସର୍ଭେଣ୍ଟ ମାନେ ଚାକର ନୁହେଁ। ପବ୍ଲିକ କୁ ଯିଏ ସର୍ଭ କରିବ is a public servant. ଲୋକଙ୍କ ସେବା କରିବେ। ଲୋକଙ୍କ ସେବା ପାଇଁ ସେମାନେ ଅଛନ୍ତି, ଓକେ। କରିବା ଦରକାର। ଠିକ ଅଛି।